ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି, ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ ଆମେ ଅଷ୍ଟମୀ ହେଇଛୁ। ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? କିଏ ଏଇ ଛୁଆଟି? କ'ଣ ତାର ପରିଚୟ? ଏ କଥା କାହାକୁ ଜଣା ନାହିଁ। ମୋ ସାଙ୍ଗମାନେ କହୁଛନ୍ତି, ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। କିନ୍ତୁ ପ୍ରଥମାଷ୍ଟମୀରେ ପିଲାଟିର ଏହି ମୌଜିଆ ଭିଡିଓଟି ନିଆଁ ଭଳି ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ତେଣୁ ବାପା ତେବେ ପିଲାଟି ବିଷୟରେ ଅଧିକ ଜାଣିବା ଆଗରୁ ଥରେ ଶୁଣି ନିଅନ୍ତୁ ସେ କ'ଣ କହୁଛି। ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି, ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ ଆମେ ଅଷ୍ଟମୀ ହେଇଛୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ପ୍ରଥମାଷ୍ଟମୀ ହେଉଛି ପ୍ରଥମ ସନ୍ତାନର ପୋଢ଼ୁଆ ପାଇଁ। ଅର୍ଥାତ୍ ଆମ ପରିବାରର ବଡ଼ ପୁଅ ବା ଝିଅକୁ ଏହି ଦିନ ପୋଢ଼ୁଆ କରାଯାଏ। ତାଙ୍କ ପାଇଁ ନୂଆ ଡ୍ରେସ୍ ଅଣାଯାଏ, ତାଙ୍କ ମୁଣ୍ଡରେ ଚନ୍ଦନ ଟୋପା ଲଗାଯାଏ, ପୂଜା କରାଯାଏ। ତେବେ ପୁରା ପ୍ରକ୍ରିୟାରେ ଗୋଟିଏ କଥା ସବୁ ବର୍ଷ ଉଠେ, ସାନମାନେ କ'ଣ ସନ୍ତାନ ନୁହନ୍ତି? ତାଙ୍କୁ କାହିଁକି ଏମିତି ପୋଢ଼ୁଆ କରାଯାଉ ନାହିଁ? ସେମାନେ କାହିଁକି ପଛୁଆ? ଭାଇରାଲ ଭିଡିଓର ଏହି କୁନି ପୁଅଟି ସେଇ କଥା ହିଁ ଉଠେଇଛି। ସେ କହିବାକୁ ଚାହୁଁଛି, ଆମେ ମଝିଆ ଆଉ ଛୋଟ ହେଲୁ ବୋଲି କ'ଣ ଆମର କିଛି ଆତ୍ମସମ୍ମାନ ନାହିଁ? ତେବେ ଯାହା ବି କୁହନ୍ତୁ, ପିଲାଟିର କହିବା ଷ୍ଟାଇଲ ଖୁବ୍ ନିଆରା। ସେଇ କହିବା ଷ୍ଟାଇଲ ହିଁ ଦର୍ଶକଙ୍କ ମୁହଁରେ ହସ ଫୁଟାଉଛି। ୟାକୁ ଦେଖି ନ ହସିଲା ଲୋକ ପ୍ରାୟ କମ୍ ଥିବେ। ହଉ, ଭିଡ଼ିଓଟି ଆଉ ଥରେ ପୁରା ଦେଖନ୍ତୁ ଆଉ ହସି ହସି ଗଡ଼ିଯାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ, ହାପି ପ୍ରଥମାଷ୍ଟମୀ। Bureau report, OTV. ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି, ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ ଆମେ ଅଷ୍ଟମୀ ହେଇଛୁ।